ପୁରୀ ରଥଯାତ୍ରାରେ ମରିଚିକୋଟ ନିକଟରେ ଦଳାଚକଟା ଘଟଣା, 2 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଓ ଅନେକ ଆହତ ହୋଇଥିବା ସୂଚନା। ପୁରୀରେ 45 ଘଣ୍ଟାର ପ୍ରାୟ 200 ମିଲିମିଟର ବର୍ଷା ରେକର୍ଡ। ଲଗାତାର ବର୍ଷା ଯୋଗୁଁ ରଥଯାତ୍ରା ବାଧା। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପ୍ରାୟ 1 ଘଣ୍ଟା ବିଳମ୍ବରେ ଟଣା ଆରମ୍ଭ ହେଲା। ବଡ଼ଦାଣ୍ଡରେ ତିନି ରଥ ଅଟକି ରହିଲା। ସକାଳ 9:30ରେ ପୁନର୍ବାର ରଥ ଟଣା ହୋଇଛି। ଭଦ୍ରକ ମହତାବ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ କଣ୍ଟେନରକୁ କାର୍ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ଜଳେଶ୍ୱରରେ ରଥ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନିଆଁ ଲାଗିଲା, 5 ଜଣ ଗୁରୁତର ଆହତ, ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର। ପାରାଦୀପ ରଥଯାତ୍ରାରେ ରଥର କଳସ ଖସି ଦୁଇ ଶ୍ରଦ୍ଧାଳୁ ଗୁରୁତର ଆହତ, କଟକକୁ ସ୍ଥାନାନ୍ତର କରାଗଲା। କେନ୍ଦ୍ରାପଡ଼ାରେ ରଥ ଦଉଡ଼ି ଛିଡ଼ିଯିବାରୁ ଦୁଇ ଶ୍ରଦ୍ଧାଳୁ ଆହତ। ନୀଳଗିରିରେ ଗରଡିହି ଜଗନ୍ନାଥ ମନ୍ଦିରରେ ରଥର ଅଖ ଭାଙ୍ଗିଯିବାରୁ ରଥଯାତ୍ରା ଅଧାରେ ବନ୍ଦ, ପୁନର୍ବାର ରଥ ଟଣା ହେବ। ଗଜପତି ଜିଲ୍ଲା କୋର୍ଟକୁ ବୋମା ଧମକ ଇମେଲ୍, ପୋଲିସ ଓ ସୁରକ୍ଷା ବାହିନୀର ତନାଘନା ଜାରି। ପାରଳାଖେମୁଣ୍ଡି ରଥଯାତ୍ରାରେ ବିଦ୍ୟୁତ୍ ଆଘାତରେ 15 ବର୍ଷର ନାବାଳକର ମୃତ୍ୟୁ ଅଭିଯୋଗ। ଅନୁଗୁଳ ଛେଣ୍ଡିପଦା ରାଜପଥରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 2 ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର। ଆଠମଲ୍ଲିକ କୁନ୍ଦନାଳି ଛକରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ।